ଫକୀରମୋହନ ବିଶ୍ୱବିଦ୍ୟାଳୟର 25ତମ ପ୍ରତିଷ୍ଠା ଦିବସ ଅନୁଷ୍ଠିତ ହୋଇଯାଇଛି। ବିଶ୍ୱବିଦ୍ୟାଳୟର କୁଳାଧିପତି ପ୍ରଫେସର ଗଣେଶୀ ଲାଲ ଭର୍ଚୁଆଲ ମାଧ୍ୟମରେ ଯୋଗଦେଇ ବିଶ୍ୱବିଦ୍ୟାଳୟର ଉତ୍ତରୋତ୍ତର କାମନା କରିଥିଲେ। ସେହିଭଳି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭର୍ଚୁଆଲ ମାଧ୍ୟମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇଥିଲେ। ଏହି ଅବସରରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଫକୀରମୋହନ ବିଶ୍ୱବିଦ୍ୟାଳୟ ଖାଲି ଏକ ଶିକ୍ଷାନୁଷ୍ଠାନ ନୁହେଁ, ଏହା ଅବିଭକ୍ତ ବାଲେଶ୍ୱରବାସୀଙ୍କ ଉଚ୍ଚ ଶିକ୍ଷା ପ୍ରତି ଆଗ୍ରହ, ଆବେଗ, ସ୍ୱପ୍ନ ଓ ନିଷ୍ଠାର ଏକ ଜୀବନ୍ତ ସୌଧ। ସେ ଆହୁରି କହିଛନ୍ତି, ଅବିଭକ୍ତ ବାଲେଶ୍ୱର ଜିଲ୍ଲା ଓଡ଼ିଶା ଇତିହାସରେ ଏକ ସ୍ୱତନ୍ତ୍ର ସ୍ଥାନର ଅଧିକାରୀ। ଅନେକ ମହାମହିନିଷୀଙ୍କୁ ଜନ୍ମ ଦେଇ ଏହି ଜିଲ୍ଲା ଉତ୍କଳ ଜନନୀଙ୍କର ମୁଖ ଉଜ୍ଜଳ କରିଛି। ପୁରୀ ଗୋବର୍ଦ୍ଧନ ପୀଠର ପୂର୍ବତନ ଶଙ୍କରାଚାର୍ଯ୍ୟ, ଭାଗବତର ଆଦି ଟୀକାକାର ଶ୍ରୀଧର ସ୍ୱାମୀ, ଭକ୍ତକବି ଦୀନକୃଷ୍ଣ ଦାସ, କବିବର ରାଧାନାଥ ରାୟ, ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବ, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର, କବିଶେଖର ଚିନ୍ତାମଣି ମହାନ୍ତି, ଜାତୀୟ କବି ବାଞ୍ଛାନିଧି ମହାନ୍ତି ଏବଂ ସର୍ବୋପରି ସେହି ମହାନ କବି, ଲେଖକ, ଗାଳ୍ପିକ ଓ ପ୍ରାବନ୍ଧିକ ଯାହାଙ୍କ ନାମରେ ଏହି ବିଶ୍ୱବିଦ୍ୟାଳୟ ନାମିତ, ବ୍ୟାସକବି ଫକୀରମୋହନ ସେନାପତିଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ବିଗତ 80 ଦଶକରେ ବାଲେଶ୍ୱର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ସ୍ୱର୍ଗତ ରବୀନ୍ଦ୍ର ମୋହନ ଦାସଙ୍କ ନେତୃତ୍ୱରେ ଏ ଅଞ୍ଚଳରେ ଉଚ୍ଚଶିକ୍ଷାର ପ୍ରସାର ଲାଗି ଯେଉଁ ଆନ୍ଦୋଳନ ଆରମ୍ଭ ହୋଇଥିଲା, ତାହା ଆଜିକୁ 24 ବର୍ଷ ତଳେ ଫକୀରମୋହନ ବିଶ୍ୱବିଦ୍ୟାଳୟ ରୂପରେ ସ୍ୱୀକୃତି ପାଇଥିଲା। ଏହି ପବିତ୍ର ଅନୁଷ୍ଠାନ ଛାତ୍ରଛାତ୍ରୀମାନଙ୍କୁ ଗୁଣାତ୍ମକ ଶିକ୍ଷା ଦେବା ସହ ସେମାନଙ୍କୁ ସୁନାଗରିକ କରି ଭବିଷ୍ୟତ ଗଠନ କରିବା ଦିଗରେ ସହଯୋଗୀ ହୋଇଛି। ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଗୁଣାତ୍ମକ ଗବେଷଣା ମଧ୍ୟ ଏହି ବିଶ୍ୱବିଦ୍ୟାଳୟକୁ ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରରେ ସୁଖ୍ୟାତି ଦେଇଛି। ଅବିଭକ୍ତ ବାଲେଶ୍ୱର ଜିଲ୍ଲା ଓଡ଼ିଶା ଇତିହାସରେ ଏକ ସ୍ୱତନ୍ତ୍ର ସ୍ଥାନର ଅଧିକାରୀ, ଅନେକ ମହାମନୁଷ୍ୟଙ୍କୁ ଜନ୍ମ ଦେଇ ଏହି ଜିଲ୍ଲା ଉତ୍କଳ ଜନନୀଙ୍କର ମୁଖ ଉଜ୍ଜ୍ୱଳ କରିଛି। ପୁରୀ ଗୋବର୍ଦ୍ଧନ ପୀଠର ପୂର୍ବତନ ଶଙ୍କରାଚାର୍ଯ୍ୟ, ଭାଗବତର ଆଦି ଟୀକାକାର ଶ୍ରୀଧର ସ୍ୱାମୀ, ଭକ୍ତକବି ଦୀନକୃଷ୍ଣ ଦାସ, କବିବର ରାଧାନାଥ ରାୟ, ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବ, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର, କବିଶେଖର ଚିନ୍ତାମଣି ମହାନ୍ତି, ଜାତୀୟ କବି ବାଞ୍ଛାନିଧି ମହାନ୍ତି ଏବଂ ସର୍ବୋପରି ସେହି ମହାନ କବି, ଲେଖକ, ଗାଳ୍ପିକ ଓ ପ୍ରାବନ୍ଧିକ ଯାହାଙ୍କ ନାମରେ ଏହି ବିଶ୍ୱବିଦ୍ୟାଳୟ ନାମିତ, ବ୍ୟାସକବି ଫକୀରମୋହନ ସେନାପତିଙ୍କୁ ମୁଁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ପ୍ରଥମ ଦିନ ଆମେ ଆମର ଯେଉଁ ପୁରାତନ ଛାତ୍ର ସଂସଦର ସଭା କାର୍ଯ୍ୟ କରିଥିଲୁ, ଯେଉଁଥିରେ ଆମେ 20 ଜଣ ପୁରାତନ ଛାତ୍ରଙ୍କୁ ସମ୍ବର୍ଦ୍ଧିତ କରିଥିଲୁ। ଦ୍ୱିତୀୟ ଦିନ ଆମେ ସକାଳ ବେଳା ପ୍ଲାଣ୍ଟେସନ୍ ଆଉ ବ୍ଲଡ୍ ଡୋନେସନ୍ କରିଥିଲୁ, ଯେଉଁଟାକି ସାମାଜିକ କାର୍ଯ୍ୟକ୍ରମ ରହିଥିଲା। ଆଜି ଆମେ ସକାଳେ ଗୋଟେ ସାଇକେଲ ରାଲି କଲୁ, ଯେଉଁଥିରେ କି ଲୋକମାନଙ୍କୁ ଆମେ ପ୍ରବର୍ତ୍ତାଇଲୁ ସାଇକେଲ ଚଲାଇବା ପାଇଁ, ଗାଡ଼ି ମଟର କମ୍ ବ୍ୟବହାର କରିବା ପାଇଁ। ଏବଂ ବର୍ତ୍ତମାନ 25ତମ ଉତ୍ସବ, ଯେଉଁଟା ରଜତ ଜୟନ୍ତୀ ଉତ୍ସବ, ତା'ର କାର୍ଯ୍ୟକ୍ରମ ଚାଲିଛି, ଯେଉଁଥିରେ ଆଭାସୀ ଜରିଆରେ ରାଜ୍ୟପାଳ ରହିଲେ ଏବଂ ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀ ରହିଲେ, ଆମର ଓଡ଼ିଆ ଭାଷା ସଂସ୍କୃତି ବିଭାଗର ମନ୍ତ୍ରୀ ଓଡ଼ିଶା ସରକାରଙ୍କର ଶ୍ରୀଯୁକ୍ତ ଅଶ୍ୱିନୀ ପାତ୍ର ଆମ ସାଙ୍ଗରେ ଅଛନ୍ତି। ଏହି ଉତ୍ସବରେ ଆମେ ଫକୀରମୋହନ ଜାତୀୟ ପୁରସ୍କାର ବିଶିଷ୍ଟ ହିନ୍ଦୀ ଲେଖିକା ଅଲକା ସରାଓଗିଙ୍କୁ ଦେଇଛୁ। ବିଶ୍ୱରେ ଟପ୍ 200 ୟୁନିଭର୍ସିଟିଜ୍ ଆଇଡେଣ୍ଟିଫାଏଡ୍ ଚିହ୍ନଟ କରାଯାଇଛି। ଅତ୍ୟନ୍ତ ଦୁଃଖର ବିଷୟ ଯେ ଭାରତବର୍ଷରେ ଗୋଟିଏ ବି ବିଶ୍ୱବିଦ୍ୟାଳୟ ତା ଭିତରେ ସ୍ଥାନିତ ହୋଇନାହିଁ। ଏପରିକି ଶାନ୍ତିନିକେତନ ବିଶ୍ୱବିଦ୍ୟାଳୟ ବି ସେଥିରେ ସ୍ଥାନିତ ହୋଇନାହିଁ। ସେ 200 ଟପ୍ ୟୁନିଭର୍ସିଟିଜ୍ ବିଶ୍ୱରେ ତାର ଭିତରେ ସ୍ଥାନିତ ହୋଇନାହିଁ। ତ ସେଇଦିନ ଯେତେବେଳେ ଏଇ ବିଷୟଟି ମୁଁ ଜାଣିଲି, ସେବେଠାରୁ ମୋ ମନରେ ଗୋଟେ ଜିଜ୍ଞାସା ଥାଏ,